ଜୟ ଜଗନ୍ନାଥ। କୋଭିଡ-19 ଦ୍ୱାରା ସାରା ବିଶ୍ୱ ପ୍ରଭାବିତ। ଏଥିରୁ ରକ୍ଷା ପାଇବା ପାଇଁ ଶରୀରରେ ଇମ୍ୟୁନିଟିର ଆବଶ୍ୟକତା ରହିଛି। ଆୟୁର୍ବେଦରେ ଇମ୍ୟୁନିଟି ବଢ଼ାଇବା ପାଇଁ କ'ଣ ଉପଚାର କରାଯାଇ ପାରିବ ଏବଂ ଏହା କ'ଣ କରୋନା ଭାଇରସକୁ କଣ୍ଟ୍ରୋଲ କରିବାରେ ସହାୟକ ହୋଇପାରେ, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୋର ଚ୍ୟାନେଲ କଳିଙ୍ଗ ଜ୍ୟୋତିକୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଅଧିକରୁ ଅଧିକ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର କରନ୍ତୁ। ପରାମର୍ଶ ଦେବା ପାଇଁ କମେଣ୍ଟ କରନ୍ତୁ। ମୁନି ଋଷିଙ୍କ ସମୟରୁ ଆୟୁର୍ବେଦର ଚିକିତ୍ସା ଚାଲି ଆସୁଛି। ଏହା ଆମକୁ ପ୍ରକୃତି ମାଧ୍ୟମରେ ସୁସ୍ଥ ଓ ସୁଖୀ ଜୀବନଶୈଳୀ ଦେବାରେ ସହାୟକ ହୋଇଥାଏ। ଆୟୁର୍ବେଦକୁ ସାଧାରଣତଃ ଭାରତରେ ପ୍ଲାଣ୍ଟ ସାଇନ୍ସ କୁହାଯାଉଛି। କରୋନା ଭାଇରସ ଠାରୁ ଦୂରେଇବା ପାଇଁ ଆୟୁଷ ମନ୍ତ୍ରଣାଳୟ ଇମ୍ୟୁନିଟି ବଢ଼ାଇବା ପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହାକୁ ସମର୍ଥନ କରିଛନ୍ତି। ଆସନ୍ତୁ ଜାଣିବା ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା କେତୋଟି ଟିପ୍ସ। ଟିପ୍ସ ନମ୍ବର 1, ଗରମ ପାଣି ବା ଉଷୁମ ପାଣି ଦିନସାରା ପିଅନ୍ତୁ। ଟିପ୍ସ ନମ୍ବର 2, ଯୋଗାସନ କରନ୍ତୁ, ପ୍ରାଣାୟାମ କରନ୍ତୁ, ମେଡିଟେସନ କରନ୍ତୁ। ଦିନକୁ ପ୍ରାୟ 30 ମିନିଟ୍ ପ୍ରାଣାୟାମ, ମେଡିଟେସନ, ଯୋଗାସନ କରନ୍ତୁ। ଟିପ୍ସ 3, ଖାଦ୍ୟରେ ହଳଦୀ, ଜିରା, ଧଣିଆ, ରସୁଣ ବ୍ୟବହାର କରନ୍ତୁ। ଟିପ୍ସ 4, ହର୍ବାଲ ଚାହା, ତୁଳସୀ, ଡାଲଚିନି, ଗୋଲମରିଚ, ଶୁଣ୍ଠି ଦିନକୁ ଥରେ ଖାଆନ୍ତୁ। ଟିପ୍ସ 5, କ୍ଷୀରରେ ଅଧ ଚାମଚ ହଳଦୀ ପକାଇ ଦିନକୁ ଦୁଇଥର ପିଇବା ପାଇଁ ଅଭ୍ୟାସ କରନ୍ତୁ। ଟିପ୍ସ 6, ଯଦି ଆପଣଙ୍କୁ ଶୁଖିଲା କଫ ହେଉଥାଏ, ତାହେଲେ ଫ୍ରେଶ ପୁଦିନା ପତ୍ର ଓ ଆଜୱାନି ଦିନକୁ ଥରେ ବ୍ୟବହାର କରନ୍ତୁ। କରୋନାକୁ କଣ୍ଟ୍ରୋଲ କରିବାରେ ଏହାର ଔଷଧୀୟ ଭୂମିକାକୁ କୌଣସି ସ୍ତରରେ ସ୍ୱୀକୃତି ଦିଆଯାଇ ନାହିଁ, ବରଂ ଆୟୁର୍ବେଦ ଉପଚାରରେ ଇମ୍ୟୁନିଟି ବଢ଼ାଇ ଆପଣମାନେ ସୁସ୍ଥ ରହିପାରିବେ। ଆପଣମାନଙ୍କୁ କଳିଙ୍ଗ ଜ୍ୟୋତି ତରଫରୁ ଆପଣଙ୍କୁ ଅନୁରୋଧ, ଘରେ ରୁହନ୍ତୁ, ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ। ଧନ୍ୟବାଦ।